ବହୁତ ଥର ଏହା ଦେଖିବାକୁ ମିଳିଥାଏ କି ଯେଉଁ ବ୍ୟକ୍ତି ଅଧିକ ପୂଜାପାଠ କରୁଥାଏ, ସେ ବହୁତ ଦୁଃଖରେ ଥାଏ ଏବଂ ଯେଉଁ ବ୍ୟକ୍ତି ପୂଜାପାଠ କରୁନଥାଏ, ଠାକୁରଙ୍କୁ ଟୋଟାଲି ମାନୁନଥାଏ, ସେ ବହୁତ ଖୁସିରେ ଥାଏ। ଏହା ଦେଖି ବେଳେବେଳେ ଲାଗେ କି ଦୁନିଆରେ ଠାକୁର ହିଁ ନାହାନ୍ତି। ଏହା କୌଣସି କାହାଣୀ ନୁହେଁ, ଏହା ପ୍ରାୟ ସମସ୍ତଙ୍କ ସାଙ୍ଗରେ ଘଟିଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏହାର ଉତ୍ତର ଦେଇ କହିଛନ୍ତି, କାହିଁକି ପୂଜାପାଠ କରୁଥିବା ବ୍ୟକ୍ତି ସବୁବେଳେ ଦୁଃଖରେ ଥାଏ। ଯଦି ଆପଣମାନେ ଶ୍ରୀକୃଷ୍ଣଙ୍କ ଭକ୍ତ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଏ କଥାଟି ଦ୍ୱାପର ଯୁଗର ଅଟେ, ଯେବେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିଲା। ତେବେ ଅର୍ଜୁନ ପଚାରିଲେ ଶ୍ରୀକୃଷ୍ଣଙ୍କୁ, ହେ ମାଧବ, ଅଧିକ ପୂଜାପାଠ କରୁଥିବା ବ୍ୟକ୍ତି ସବୁବେଳେ ଦୁଃଖିତ କ'ଣ ପାଇଁ? ଏହାର କାରଣ କ'ଣ? ଏବଂ ଯେଉଁ ବ୍ୟକ୍ତି ପୂଜାପାଠ କରୁନଥାଏ, ପାପ କର୍ମରେ ଲିପ୍ତ ଥାଏ, ସେ ସବୁବେଳେ ଖୁସି କ'ଣ ପାଇଁ? ଏହାର କାରଣ କ'ଣ? ଭଗବାନ ଶ୍ରୀକୃଷ୍ଣ ଗୋଟେ ଛୋଟ କାହାଣୀ ମାଧ୍ୟମରେ କହିଛନ୍ତି, ଗୋଟେ ଗୁରୁଙ୍କର ଦୁଇଟି ଶିଷ୍ୟ ଥିଲେ। ଦୁଇ ଜଣ ବହୁତ ବିଦ୍ୱାନ ଥିଲେ। ଏଥିମଧ୍ୟରେ ଏହା ତଫାତ୍ ଥିଲା କି ଗୋଟେ ଶିଷ୍ୟ ଠାକୁରଙ୍କୁ ମାନୁଥିଲେ, ଆଉ ଗୋଟେ ଶିଷ୍ୟ ନାସ୍ତିକ ଥିଲେ ବା ଠାକୁରଙ୍କୁ ମାନୁନଥିଲେ। ଜଣେ ଏମିତି ଥିଲେ, ଯେଉଁଠି ସତ୍ସଙ୍ଗ ହେଉଥାଏ କି ଭଜନ ହେଉଥାଏ, ସେଠିକି ଦୌଡ଼ି କରି ଚାଲି ଯାଉଥିଲେ। ଆଉ ଜଣେ ଏମିତି ଥିଲା, ମଦ୍ୟପାନ କରୁଥିଲା, ବିଭିନ୍ନ ପ୍ରକାର ଖରାପ କାମ କରୁଥିଲା। ସେଇ ଶିଷ୍ୟ ଦିନେ ମଦ ପିଇ ଫେରୁଥିବା ବେଳେ ରାସ୍ତାରେ ତାକୁ ଟଙ୍କାରେ ଭର୍ତ୍ତି ହୋଇଥିବା ଗୋଟେ ବ୍ୟାଗ୍ ମିଳିଲା। ସେ ସମସ୍ତଙ୍କୁ ଚିଲେଇ ଚିଲେଇ କହିଲା କି ମୋର ଜୀବନର ସବୁ ଆବଶ୍ୟକତା ମୁଁ ଏଥିରେ ପୂରଣ କରିବି। ଭଜନ କରି ଫେରୁଥିବା ବେଳେ ଶିଷ୍ୟର ପାଦରେ କଣ୍ଟା ଫୁଟିଗଲା। ସେହି ଟାଇମ୍ରେ ମଦ୍ୟପାନ କରି ଟଙ୍କା ବ୍ୟାଗ୍ ନେଇ ଆସୁଥିବା ଶିଷ୍ୟଟି ତାକୁ କହିଲା, ତୁମେ ଅଧିକ ଭକ୍ତି କରିଥିବାରୁ ତୁମ ପାଦରେ କଣ୍ଟା ଫୁଟିଗଲା। ମୁଁ କୌଣସି ଭକ୍ତି କରେ ନା କି ଠାକୁରଙ୍କୁ ମାନେ ନା। ମୋ ଘରେ ବି ଠାକୁରଙ୍କର ଫଟୋ ନାହିଁ। ମୁଁ କୌଣସି ସତ୍ୟନାରାୟଣ ପୂଜା ବି କରେ ନା। ମୁଁ ଆଜି ଗୋଟେ ଟଙ୍କାର ବ୍ୟାଗ୍ ପାଇଛି। ମୋ ପାଖରେ କୌଣସି ଧନ ସମ୍ପତ୍ତିର ଅଭାବ ନାହିଁ ଏବଂ ମୁଁ ବହୁତ ଖୁସିରେ ଜୀବନ ବଞ୍ଚୁଛି। ଏଇ କଥାଟି ମନେ ମନେ ଭଲ ଶିଷ୍ୟଟି ବିଚାର କଲା କି ହଁ, ସତ କଥା, ମୁଁ ଏତେ ଭକ୍ତି କରି ମଧ୍ୟ ମୁଁ ବହୁତ କଷ୍ଟରେ ବଞ୍ଚୁଛି, ସେ ଭକ୍ତି ନ କରି ମଧ୍ୟ ସେ ବହୁତ ଖୁସିରେ ବଞ୍ଚୁଛି। ଏଇ କଥାଟି ତା'ର ଗୁରୁକୁ ପଚାରିବା ପାଇଁ ଗଲା। ଭଲ ଶିଷ୍ୟଟି ଘଟିଯାଇଥିବା ସବୁ କଥା ଗୁଡ଼ିକ ଗୁରୁଙ୍କ ଆଗରେ କହିଲା। ଗୁରୁ ହସିକରି କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଏବଂ ଯୋଗ୍ୟତା ଅନୁସାରେ ଫଳ ମିଳିଥାଏ। ତୁମେ ଯଦି ଏହାର ଆନ୍ସର୍ ଜାଣିବା ପାଇଁ ଚାହୁଁଛ, ତେବେ ଶୁଣ। ତୁମ ପାଦରେ କାହିଁକି କଣ୍ଟା ଫୁଟିଥିଲା? ତେବେ ଶୁଣ। ତୁମ ଆଗ ଜନ୍ମରେ ବହୁତ ପାପ କର୍ମ ଥିଲା। ଆଜି ତୁମର ମୃତ୍ୟୁ ହେବାର ଥିଲା। ତୁମର ଏଇ ଜନ୍ମର କିଛି ପୁଣ୍ୟକର୍ମ ଯୋଗୁଁ ତୁମର ସାମାନ୍ୟ କଣ୍ଟା ଫୁଟି ତୁମ ଜୀବନ ବଞ୍ଚିଗଲା। ଆଉ ରହିଲା ତୁମର ମିତ୍ର କଥା, ତୁମର ମିତ୍ର ଆର ଜନ୍ମରେ ଜଣେ ସାଧୁ ମହାତ୍ମା ଥିଲେ। ସେ ଜନ୍ମରେ ଆଜି କୋଟିପତି ହେବାର ଥିଲା, କିନ୍ତୁ ଏ ଜନ୍ମର କିଛି ଭଲ କର୍ମ ନ କରିଥିବାରୁ ତାଙ୍କୁ କିଛି ଟଙ୍କା ମିଳିଗଲା, ନହେଲେ ସେ ଆଜି କୋଟିପତି ହୋଇଯାଇଥାନ୍ତେ। ତେଣୁ ତୁମେ ଭଗବାନଙ୍କ ଉପରେ ଦୋଷ ଦେବା ଛାଡ଼ିଦିଅ। କର୍ମ ତୁମେ କରିଚାଲ, ଆଗାମୀ ଭବିଷ୍ୟତରେ ଫଳ ଆପେ ଆପେ ମିଳିଯିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।